ଜୋରନ୍ଦା ମହିମା ଗାନ୍ଧୀକୁ 5G ସଚିବଙ୍କ ଗସ୍ତ ପ୍ରଣାଳୀକୁ ନେଇ ବିଜେପିର ନିନ୍ଦା। ଜୋରନ୍ଦା ମହିମା ଗାନ୍ଧୀର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10 କୋଟି ଟଙ୍କାର ଅନୁଦାନ ଘୋଷଣା ପରେ ସୋମବାର ଜୋରନ୍ଦା ମହିମା ପୀଠକୁ ଯାଉଛନ୍ତି 5G ସଚିବ ଭିକେ ପାଣ୍ଡିଆନ। ଜଣେ ସଚିବଙ୍କ ପାଇଁ ଲୋକପ୍ରତିନିଧିଙ୍କ ଆୟୋଜନର ତତ୍ପରତା ପ୍ରଣାଳୀ ଅତି ଦୁର୍ଭାଗ୍ୟଜନକ ବୋଲି ବିଜେପି ଅଭିଯୋଗ କରିଛି। 5G ସଚିବଙ୍କ ଭବ୍ୟ ସ୍ୱାଗତ ପାଇଁ 2-3 ଜଣ ବିଧାୟକ ଜୋରନ୍ଦାରେ ଡେରା ପକାଇ ସମସ୍ତ ବନ୍ଦୋବସ୍ତ କରିବାକୁ ବିଜେପି ନିନ୍ଦା କରିଛି। 2016 ମସିହାରେ ଜୋରନ୍ଦା ମହିମା ଗାନ୍ଧୀ ସମେତ ଆଖପାଖ ଅଞ୍ଚଳକୁ ପିଇବା ପାଣିର ସୁବନ୍ଦୋବସ୍ତ ପାଇଁ ଓଏନ୍ଜିସି ମାଧ୍ୟମରେ 15.7 କୋଟି ଟଙ୍କା ଅନୁମୋଦନ କରାଯାଇଥିଲା। ତେବେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ ନ କରି 10 କୋଟି ଟଙ୍କାର ଅନୁଦାନ ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେପି କହିଛି। ସେପଟେ ବିଜେପିର ଅଭିଯୋଗକୁ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ନିନ୍ଦା କରିଛନ୍ତି। ସଂସଦ ଭବନ ଲୋକାର୍ପଣ କାର୍ଯ୍ୟକ୍ରମରେ ମହିମା ଧର୍ମର ସାଧୁସନ୍ତଙ୍କୁ ଡକା ନ ଯିବାକୁ ସେ ନିନ୍ଦା କରିଛନ୍ତି। ପ୍ରତିନିଧି ଲୋକମାନଙ୍କର ପ୍ରତିନିଧି ଯିଏ ଗଣତନ୍ତ୍ର ଯେଉଁ ହତ୍ୟା କରାଯାଉଛି, ଜଣେ ସଚିବକୁ ଯେଉଁଭଳି ଭାବରେ କିଛି ଲୋକ ତାଙ୍କର ବ୍ୟକ୍ତିଗତ ଲାଳସାକୁ ସାଧନ କରିବା ପାଇଁ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ଜଣେ ପବ୍ଲିକ ସର୍ଭେଣ୍ଟକୁ ସ୍ୱାଗତ କରୁଛନ୍ତି, ଗଣତନ୍ତ୍ରର ଯେଉଁମାନେ ପ୍ରତିନିଧି ଲୋକତନ୍ତ୍ରର ଯେଉଁମାନେ ପ୍ରତିନିଧି ସେଥିପାଇଁ ଆମେ ତାକୁ ନିନ୍ଦା କରୁଛୁ। ସଚିବ ଆସିବେ, ଯିବେ, କାର୍ଯ୍ୟ ଦେଖିବେ, ସେଟା ଠିକ୍ ଅଛି। କିନ୍ତୁ ସେ ଯେଉଁ ଢଙ୍ଗରେ ଆସୁଛନ୍ତି ସ୍ଥାନୀୟ ବିଧାୟକ ଏବଂ ବାହାରୁ ଆସୁଥିବା ବିଧାୟକ ଲୋକ ପ୍ରତିନିଧିମାନେ ତାଙ୍କ ଗସ୍ତକୁ ପୁରା ନିରୀକ୍ଷଣ କରୁଛନ୍ତି, ସଜଉଛନ୍ତି, ଗେଟ୍ ତିଆରି କରୁଛନ୍ତି, ବିଭିନ୍ନ ଆୟୋଜନରେ ଅଛନ୍ତି, ଏଇଟା ହେଉଛି ଗଣତନ୍ତ୍ର ହତ୍ୟା। ଗଣତନ୍ତ୍ର ହତ୍ୟା ଢେଙ୍କାନାଳର ଯେଉଁ ବାଜିରାଉତ ମାଟିରେ ହେଉଛି, ଏଇଟା ଆମକୁ ଦୁଃଖ ଲାଗୁଛି, ଏଇଟାକୁ ଆମେ ବିରୋଧ କରୁଛୁ। ଇଏ ଯେଉଁ ମହିମା ଗାନ୍ଧୀକୁ ଆସୁଛନ୍ତି, 10 କୋଟି ଟଙ୍କା କ'ଣ ଖର୍ଚ୍ଚ କରିବେ, ତାଠୁ ଆଗରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ 15-16 ମସିହାରୁ 15 କୋଟି 16 କୋଟି ଟଙ୍କା ଖର୍ଚ୍ଚ କରିକିରି ଓଏନ୍ଜିସିରୁ ପାଣି ବ୍ୟବସ୍ଥା ପାଇଁ କହିଥିଲେ, ତାକୁ ରାଜ୍ୟ ସରକାର କରାଇଦେଲେ ନାହିଁ। ତେଣୁ ଇଏ ତଥାକଥିତ 5G ସଚିବଙ୍କର ଇଏ ଆଗମନରେ ଢେଙ୍କାନାଳ ଜିଲ୍ଲାବାସୀ ବିଭ୍ରାନ୍ତ ନହେବା ପାଇଁ ମଧ୍ୟ ଆମେ ସଚେତନ କରୁଛୁ। 5G ସଚିବ ଯେଉଁ ଆସୁଛନ୍ତି ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କାରଣ ଯେଉଁଠିକି ଯାଉଛନ୍ତି ଡେଭଲପ୍ ୱାର୍କ ପାଇଁ ଯାଉଛନ୍ତି, ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଏବଂ 5G ସଚିବ ଅଛନ୍ତି, ତେଣୁ ଆମେ ଏ କଥାକୁ ସ୍ୱାଗତ କରୁଛୁ। ବିଜେପି ବାଲାଙ୍କର କୌଣସି କାମ ନାହିଁ, ଢେଙ୍କାନାଳର ଉନ୍ନତି, ମହିମା ପୀଠର ଉନ୍ନତି ବା ସପ୍ତଶଯ୍ୟା କପିଳାସର ଉନ୍ନତି ସେମାନେ ଚାହୁଁନାହାନ୍ତି। ସେମାନେ କେବଳ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଗୋଟେ ନିନ୍ଦା ଦେଇକିନା ଯେଉଁଭଳି ଭାବରେ ଢେଙ୍କାନାଳ ଜନସାଧାରଣଙ୍କ ପ୍ରତି କୁଠାରଘାତ କରୁଛନ୍ତି, ମୁଁ ତାକୁ ନିନ୍ଦା କରୁଛି।